কোথা থেকে আসছে দিদি কোথা থেকে আসছে দিদি নাম কি দিদি କଳା ଟଙ୍କାର ସୌଦାଗର ଟିଏମ୍ସି ନେତା ପାର୍ଥ ଚାଟାର୍ଜୀଙ୍କୁ ଜୋତାରେ ସେକିବାକୁ ବାହାରିଲେଣି ପଶ୍ଚିମବଙ୍ଗ ଜନତା। ଜଣେ ସାଧାରଣ ମହିଳା ନିଜ ପାଦରୁ ଚପଲ ଖୋଲି ଫିଙ୍ଗିଥିଲେ ପାର୍ଥଙ୍କ ଉପରକୁ। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ପାର୍ଥଙ୍କୁ ଗିରଫ କରିଛି ଇଡି। ତଦନ୍ତ ଖୋଲି ଚାଲିଛି ତାଙ୍କ କଳା ସାମ୍ରାଜ୍ୟ। ତାଙ୍କ ସହଯୋଗୀ ଅର୍ପିତାଙ୍କରୁ ସିଜ୍ ହୋଇଛି 50 କୋଟି ଟଙ୍କା ଓ 5 କିଲୋ ସୁନା। ଏପରି ପରିସ୍ଥିତିରେ ପାର୍ଥଙ୍କ ଉପରେ ରାଗି ପଞ୍ଚମ ସାଧାରଣ ଜନତା। ପାର୍ଥଙ୍କୁ ଆଜି ଇଡି ମେଡିକାଲ ଟେଷ୍ଟ ପାଇଁ ହସ୍ପିଟାଲ ଆଣିଥିଲା। ପାର୍ଥଙ୍କୁ ହ୍ୱିଲ୍ ଚେୟାରରେ ବାହାରକୁ ଅଣାଯାଉଥିବା ବେଳେ ହଠାତ୍ ଜଣେ ସାଧାରଣ ମହିଳା ତାଙ୍କ ଉପରକୁ ଜୋତା ଫୋପାଡ଼ିଥିଲେ। ଚିଲେଇ ଚିଲେଇ କରି କହିଥିଲେ, ପାର୍ଥଙ୍କ ଭଳି ନେତା ସାଧାରଣ ଲୋକଙ୍କୁ ଲୁଟୁଛନ୍ତି। ମୁଁ ଯାହା କରିଛି ଠିକ୍ କରିଛି, ତାଙ୍କୁ ଚପଲ ମାରି ମୋତେ ଶାନ୍ତି ମିଳିଲା ବୋଲି କହିଲେ ରାଗରେ ଫଁ ଫଁ ହେଉଥିବା ବଙ୍ଗୀୟ ସ୍ତ୍ରୀ ଲୋକ ଜଣକ। ଫୋପାଡ଼ିଥିବା ଚପଲ ପାର୍ଥଙ୍କ ଦେହରେ ବାଜିଲାନି। ଚପଲ ମାଡ଼ଟା ଭଲ କରି ହୋଇଥିଲେ ଠିକ୍ ହୋଇଥାନ୍ତା। ଏଇଭଳି ଲୋକଙ୍କୁ କ'ଣ ଫୁଲମାଳ ପିନ୍ଧେଇବେ, ପଚାରିଲେ ମହିଳା ଜଣକ। ରାଗରେ ଗରଗର ହୋଇ ସିଏ ଖାଲି ପାଦରେ ଫେରିଗଲେ ନିଜ ଘରକୁ। ଗିରଫ ହେଲା ପରେ ବି ପାର୍ଥଙ୍କୁ ମିଳୁଥିବା VIP ଟ୍ରିଟମେଣ୍ଟ ଓ ତାଙ୍କୁ ଏସି କାର୍ରେ ନବା ଆଣିବା ଦେଖି ଶୁଭ୍ରା ଆମେଦ ନାମକ ଏହି ମହିଳାଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଯାଇଥିଲା। ପାର୍ଥଙ୍କ ମେଡିକାଲ ଚେକଅପ୍ କାରଣରୁ ହସ୍ପିଟାଲରେ ସାଧାରଣ ରୋଗୀଙ୍କୁ ଚିକିତ୍ସାରେ ଡେରି ହେଉଥିଲା। ଏହାକୁ ନେଇ ରାଗି ଯାଇଥିଲେ ସେଠାରେ ଉପସ୍ଥିତ ଜନତା ଓ ଶୁଭ୍ରା। ମମତା ସରକାରଙ୍କ ପ୍ରତି ପଶ୍ଚିମବଙ୍ଗର ସାଧାରଣ ଜନତାଙ୍କର କ୍ରୋଧ ବଢ଼ି ଚାଲିଛି। ପାର୍ଥଙ୍କ ଉପରୁ ଚପଲ ଫିଙ୍ଗା ଏହାର ପ୍ରତିଫଳନ। ପଶ୍ଚିମବଙ୍ଗର ଜନତା ଆଉ କେତେ ସହିବେ ତୃଣମୂଳ ନେତାଙ୍କ ଦୁର୍ନୀତିକୁ? ଦିନେ ନା ଦିନେ ଧୈର୍ଯ୍ୟର ବନ୍ଧ ଭାଙ୍ଗିବ। ଆଉ ଜନତାର ରାଗର ସୁଅରେ ଭାସିଯିବେ ଦୁର୍ନୀତିଗ୍ରସ୍ତ ନେତା। ଆଜିର ଚପଲ ଫିଙ୍ଗା ଏହାର ଆରମ୍ଭ ମାତ୍ର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।